ଯୁକ୍ତ ଦୁଇ ପରୀକ୍ଷା ବାତିଲ ପରେ କେମିତି ହେବ ମୂଲ୍ୟାଙ୍କନ? ସରକାର ଗଠନ କରିଛନ୍ତି 14 ଜଣିଆ ବିଶେଷଜ୍ଞ କମିଟି। ବିଶେଷଜ୍ଞ କମିଟିର ନିଷ୍ପତ୍ତିକୁ ଅନାଇ ବସିଛନ୍ତି ରାଜ୍ୟର 3.5 ଲକ୍ଷ ଛାତ୍ରଛାତ୍ରୀ। ତେବେ ବିଶେଷଜ୍ଞ କମିଟି ପାଖରେ କ'ଣ ରହିଛି ବିକଳ୍ପ? ଶିକ୍ଷାବିତ ପ୍ରଫେସର ଆର୍ ଏନ୍ ପଣ୍ଡାଙ୍କ ମତରେ 10ମ ଶ୍ରେଣୀ ନମ୍ବର ଅନୁସାରେ ପ୍ରମୋସନ ଦିଆଯାଇପାରିବ। ଗୁରୁତ୍ୱପୂର୍ଣ୍ଣ ବିଷୟରେ ଓଏମ୍ଆର୍ ଟେଷ୍ଟ ହେଉ, ଛାତ୍ରଛାତ୍ରୀମାନେ ଏଥିରେ ଯେଉଁ ନମ୍ବର ରଖିବେ ସେହି ଅନୁସାରେ ଅନ୍ୟ ବିଷୟରେ ନମ୍ବର ଦିଆଯାଉ। ତୃତୀୟ ବିକଳ୍ପ ଭାବେ ଅନ୍ଲାଇନ୍ରେ ସବୁ ବିଷୟରେ ଓଏମ୍ଆର୍ ଟେଷ୍ଟ ହେଉ। ପରୀକ୍ଷାରେ ମିଳିଥିବା ନମ୍ବରକୁ ରାଙ୍କ ଦିଆଯାଇ ଛାତ୍ରଛାତ୍ରୀଙ୍କୁ ଅନର୍ସ ମିଳୁ, ଅନର୍ସକୁ ଆଧାର କରି ମେଧାବୃତ୍ତି ଦିଆଯାଇପାରିବ। ଏକ ନମ୍ବର ବିକଳ୍ପ ହେଲା ସେମାନଙ୍କୁ ପ୍ରମୋସନ୍ ଦିଆଯାଉ, ଆମର 10ମ ଶ୍ରେଣୀର ନମ୍ବରକୁ ମାର୍କକୁ ବେସ୍ କରିକି। ଦ୍ୱିତୀୟ ବିକଳ୍ପ ଆମେ କରିବା ଯେ ପିଲାମାନେ ଯେହେତୁ ବହୁତ ପିଲା ବହୁତ ପରିଶ୍ରମ କରି ଅନଲାଇନ୍ ପାଠ ପଢ଼ିଛନ୍ତି, ସେମାନେ କୋଚିଂ ହୋମ୍କୁ ଯାଇଛନ୍ତି ବା ଭିନ୍ନ ଭିନ୍ନ ଅନୁଷ୍ଠାନରେ ଯାଇକି ପାଠ ପଢ଼ିଛନ୍ତି, ସେମାନଙ୍କର ମନରେ ବହୁତ ଚାପ ରହିଛି କାହିଁକି ସେମାନଙ୍କୁ ଗୋଟେ ମାର୍କସିଟ୍ ମିଳିବ ଯେଉଁଟା ଭବିଷ୍ୟତରେ ତାଙ୍କର କ୍ୟାରିୟର୍ ମାର୍କରେ କାଉଣ୍ଟ ହେବ। ତୃତୀୟ ବିକଳ୍ପ ମୁଁ କହିବି ଗୋଟେ ଅନଲାଇନ୍ରେ ଓଏମ୍ଆର୍ ଟେଷ୍ଟ କରାଯାଉ ବା ପରୀକ୍ଷା କରାଯାଉ, ଯେଉଁ ପରୀକ୍ଷାରେ ଆର୍ଟ୍ସ କମର୍ସ ସାଇନ୍ସ ସବୁ ପିଲା ତାଙ୍କର ସବଜେକ୍ଟର ପରୀକ୍ଷା ଦେବେ, ଯାହା ନମ୍ବର ସେମାନେ ପାଇବେ ସେଇ ନମ୍ବର ଅନୁସାରେ ତାଙ୍କୁ ରେଙ୍କିଂ କରାଯିବ, ଆଉ ସେଇ ରେଙ୍କିଂ ଅନୁସାରେ ସେମାନେ ଅନର୍ସ ସବଜେକ୍ଟ ନେଇକି ପଢ଼ିବେ, ଆଉ ସେଇ ରେଙ୍କିଂ ଅନୁସାରେ ତାଙ୍କର ମେଧାବୃତ୍ତି ବି ତାଙ୍କୁ ଦିଆଯିବ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଥିଓରି ପରୀକ୍ଷା ହୋଇନି କିମ୍ବା ପ୍ରାକ୍ଟିକାଲ ବି ହୋଇନି। ପୂର୍ବରୁ ଅନଲାଇନ୍ରେ କୌଣସି ଏକ୍ଜାମ୍ ହୋଇଥିଲେ ଛାତ୍ରଛାତ୍ରୀଙ୍କୁ ମାର୍କ ଦେବାର ଅସୁବିଧା ହୋଇନଥାନ୍ତା। ସରକାରଙ୍କ ଏହା ଦୂରଦୃଷ୍ଟିର ଅଭାବ ବୋଲି ମତ ପ୍ରକାଶ ପାଇଛି। ସେପଟେ ମାର୍କକୁ ଅନାଇ ବସିଥିବା ଛାତ୍ରଛାତ୍ରୀ ବିଶେଷଜ୍ଞ କମିଟି କିପରି ମାର୍କ ଦେବେ ସେ ନେଇ ଚିନ୍ତାରେ। ଆନାଉନ୍ସ କରିଦେଲେ ଯେ 9ମ 11ମ ପ୍ରମୋସନ୍ ଦେଇଦିଆ ହେଉ ସେମିତି ବିନା ପରୀକ୍ଷାରେ, ସେଇଟା ପ୍ରକୃତ ଅସୁବିଧା ହେଲା। 9ମ 11ମ ପରୀକ୍ଷାଟା ଯଦି ହେଇଥାନ୍ତା ଅନ୍ତତଃ 11ମ ପରୀକ୍ଷା ମାର୍କଟା ଆମ ପାଖରେ ଥାଆନ୍ତା, ଯେଉଁଟାକି 12ଶ ଶ୍ରେଣୀ ପିଲାମାନଙ୍କୁ ଜଜ୍ କରିବାକୁ ସୁବିଧା ହୋଇଥାନ୍ତା, କୌଣସି ଅସୁବିଧା ନଥିଲା। ଦ୍ୱିତୀୟତଃ ହେଉଛି ଜାନୁଆରୀ ଫେବୃଆରୀ ମାର୍ଚ୍ଚରେ ଯେଉଁ 3 ମାସ ରିଗରସ୍ କ୍ଲାସ୍ ହେଲା ସେହି ସମୟରେ ମଧ୍ୟ ପରୀକ୍ଷା ଗୋଟେ କରିଦେଇଥିଲେ ବି ହୋଇଥାନ୍ତା, 12ଶ ଶ୍ରେଣୀର ପରୀକ୍ଷା ବି ପ୍ରି ବୋର୍ଡ ପରୀକ୍ଷା ହୋଇପାରିଥାନ୍ତା, ସେଇଟା ମଧ୍ୟ କଲେ ନାହିଁ, ଖାଲି କ୍ଲାସ୍ ଚାଲିଲା 100 ଦିନ। ଖୁବ୍ ଭଲ କ୍ଲାସ୍ ହେଇଛି ମନା କରୁନି ମୁଁ, ସେଇ କ୍ଲାସ୍ ଭିତରେ ବି ଅନ୍ତତଃ 50 ମାର୍କର ଯଦି କରିଦେଇଥାନ୍ତେ ବହୁତ ଭଲ କଥା ହୋଇଥାନ୍ତା। ତୃତୀୟତଃ CBSEକୁ ଆମେ ଅନ୍ଧ ଭାବରେ ଅନୁକରଣ କରିବା ଉଚିତ ନୁହେଁ, କାହିଁକିନା CBSE ପ୍ୟାଟର୍ନ ଅଲଗା, CHSE ପ୍ୟାଟର୍ନ ଅଲଗା। ଏକ୍ଜାମ୍ ଦେଇପାରିଲିନି ଆଉ ସେଥିପାଇଁ ତ ଆଉ ଥରେ ମୁଁ ଚାହୁଁଛି ଯେ ଏକ୍ଜାମ୍ ଏକ୍ଜାମ୍ ହଉ ମାନେ ଆଉ ଥରେ। ଟିଚର୍ସ ମାନଙ୍କର ମତାମତ ତ ଠିକ୍ ଅଛି, ବଟ୍ ଆମେ ମାନେ ସବୁ ଟ୍ରାଏ କରୁଛୁ କି ଯେଉଁମାନେ ଆମେ 10ଥରେ କମ୍ ମାର୍କ ରଖିଥିଲୁ କି ଯେଉଁମାନେ ବି ରଖିଛନ୍ତି ସେମାନେ ପ୍ଲସ୍ 2 2nd ଇୟର୍ରେ ଭଲ ମାର୍କ ରଖିବାକୁ ଟ୍ରାଏ କରୁଥିବେ। ତ ଏଠି ଆମେ ଯେତେ ବି ଯେଉଁମାନେ ମେଧାବୀ ଆମେ ହେଉଛୁ ଆମେ ଡିସାପଏଣ୍ଟେଡ୍ ହେବୁ, ଓବିୟସ୍ଲି ଆମକୁ ଠିକ୍ ମାର୍କ ମିଳିପାରିବନି। ଛାତ୍ର ସଂଗଠନ ମଧ୍ୟ ବିଶେଷଜ୍ଞ କମିଟିର ନିଷ୍ପତ୍ତି ଅପେକ୍ଷାରେ ରହିଛନ୍ତି। ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି କମିଟି ନିଷ୍ପତ୍ତି ନେଉ ବୋଲି ଛାତ୍ର ସଂଗଠନ ଦାବି କରିଛି। ଗତ କିଛି ବର୍ଷରେ ବି ଏମିତି ଷ୍ଟୁଡେଣ୍ଟମାନେ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ଆଉ ଏଇଟା ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ବି ଯଦି ପିଲାମାନଙ୍କୁ ସେହି ପ୍ରକାର ଯେଉଁମାନେ ପଢ଼ିଛନ୍ତି ସ୍କୁଲ ଫିସ୍ ଦେଇକି ତାଙ୍କର ସବୁ କରିଛନ୍ତି, ତଥାପି ତାଙ୍କର ଏକ୍ଜାମ୍ ପ୍ରତି ଯଦି ଏଇ ଜିନିଷ ଅନ୍ୟାୟ କରିବେ ତାହେଲେ ଛାତ୍ର କଂଗ୍ରେସ ଏଇଟାକୁ ବିରୋଧ କରିବ। କେହି ବି ଯେମିତି ସରକାରଙ୍କର ଯେଉଁ ନିଷ୍ପତ୍ତି ଆସୁଛି ବା ଯେଉଁ ମାନେ କେଉଁ ଆଧାରରେ ସରକାର ତାକୁ ମାନେ ସେମାନଙ୍କୁ ଏକ୍ଜାମ୍ର ରେଜଲ୍ଟ ଦେବେ ତାହା କାହାରି ପ୍ରତି ଅନ୍ୟାୟ ନ ହେଉ, ସମସ୍ତଙ୍କ ପ୍ରତି ନ୍ୟାୟ ପୂର୍ବକ ସରକାର ରେଜଲ୍ଟ ଦେବା ପାଇଁ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ପାଖରେ ମଧ୍ୟ ଏକ ଦାବିପତ୍ର ରଖିଛି। ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା, ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ ଅଭିଭାବକ। ତେବେ ସେପଟେ 14 ଜଣିଆ ବିଶେଷଜ୍ଞ ଟିମ୍କୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି, କେମିତି ରହିବ ମାର୍କ ଆଧାର, କେମିତି ପିଲା ପାଇବେ ମାର୍କ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପଙ୍କ ସହ ସୁପ୍ରାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।